ଅନେକ ଭକ୍ତ ଶ୍ରଦ୍ଧାଳୁ ଯେଉଁମାନେ ଅପେକ୍ଷା କରି ରହିଥିଲେ ସେମାନେ ହତ ଉତ୍ସାହିତ ହୋଇନଥିଲେ। ସେମାନେ ମହାମହିମଙ୍କ ରାଷ୍ଟ୍ରପତିଙ୍କୁ ଟିକେ ଦର୍ଶନ କରିବାକୁ, ମହାମହିମ ରାଷ୍ଟ୍ରପତି କିଭଳି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ ଅତି ଶୃଙ୍ଖଳିତ ଭାବରେ, ସେଥିପାଇଁ ଭକ୍ତ ଶ୍ରଦ୍ଧାଳୁମାନେ ସ୍ୱଇଚ୍ଛାରେ ରହିଯାଇଥିଲେ। ଆମେ ଚେଷ୍ଟା କରିବା ମଧ୍ୟ ଆମ ସହିତ ଅନେକ ଭକ୍ତ ମଧ୍ୟ ଯୋଡ଼ିହେବେ, ତାଙ୍କର ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବା। କିନ୍ତୁ ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଶ୍ରୀମନ୍ଦିର ସମ୍ପୂର୍ଣ୍ଣ ରୂପେ ସୁସଜ୍ଜିତ ହୋଇଛି, ଶ୍ରୀମନ୍ଦିର ସମ୍ପୂର୍ଣ୍ଣ ରୂପେ ରଙ୍ଗବେରଙ୍ଗର ଫୁଲରେ ମଧ୍ୟ ସୁସଜ୍ଜିତ ହୋଇଛି। ଆମେ ଚେଷ୍ଟା କରିବା କିଛି ଭକ୍ତଙ୍କ ପ୍ରତିକ୍ରିୟା ନେବାକୁ, କିଭଳି ମହାମହିମ ରାଷ୍ଟ୍ରପତିଙ୍କର ଇଏ ତାଙ୍କର ଆଜ୍ଞା ଟିକେ କୁହନ୍ତୁ, ଆଜି ମହାମହିମ ରାଷ୍ଟ୍ରପତି ଆସିଥିଲେ, କେତେ ଖୁସି ଆପଣ ଅତି ନିକଟରୁ ଦେଖିଲେ? ଖୁସି, ମୋର ତ ଇଚ୍ଛା ଥିଲା ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ, ମୁଁ ବହୁତ ଦେଖିଦେଲି। ପୁଣି ଆମେ ଜଗନ୍ନାଥକୁ ବି ଦର୍ଶନ କରିବୁ, ଆଉ ଆମ ମହିଳାମାନଙ୍କ ପାଇଁ ଗର୍ବ ଗୌରବ କଥା, ଆମ ଓଡ଼ିଶା ପାଇଁ ଗର୍ବ ଗୌରବର କଥା, ଏଥିରୁ ଜଣାପଡ଼ୁଛି ଆମ ଓଡ଼ିଶାର ସଂସ୍କାର କେମିତି। ନିଶ୍ଚିତ ନିଶ୍ଚିତ ମନ୍ଦାକି, ଇଏ ଓଡ଼ିଶାର ସଂସ୍କାର, ପ୍ରତିଟି ଓଡ଼ିଶାର ସଂସ୍କାରକୁ ଆଜି ଭାବାବେଗକୁ ସମ୍ମାନ ଦେଇଛନ୍ତି ମହାମହିମ ରାଷ୍ଟ୍ରପତି। ଆମେ ଆଲୋଚନା କରିବା, ମହାମହିମ ରାଷ୍ଟ୍ରପତିଙ୍କୁ ଦେଖିଲେ ଇଏ ଗୋଟେ ଓଡ଼ିଶା ଇତିହାସର ଗୋଟେ ଲିପିବଦ୍ଧ ହୋଇକି ରହିଲା। ଆପଣ ଦେଖନ୍ତୁ, ଯେତେବେଳେ ବଡ଼ଗଣ୍ଡି ଛକରୁ ତାଙ୍କ କ୍ୟାରକେଟ୍ ରହିଗଲା, ଚାଲି ଚାଲି ଆସିଲେ, ଏକ୍ସପେକ୍ଟ କରିଥିଲେ ମହାମହିମ ରାଷ୍ଟ୍ରପତି ଏତେ ବଡ଼ ପଦବୀରେ ଅଛନ୍ତି, ପ୍ରୋଟୋକଲ୍ ଭାଙ୍ଗିବେ, ଚାଲି ଚାଲି ଆସିବେ ସାଧାରଣ ଭକ୍ତଙ୍କ ଭଳି? ପ୍ରଥମଥର କଥା ହେଲା, ମୁଁ ଜାଣିନଥିଲି ତାଙ୍କେ ଆସୁଛନ୍ତି ବୋଲି। ମୁଁ କୋରାପୁଟରୁ ଆସିଥିଲି ଜଗନ୍ନାଥଙ୍କୁ ଦେଖିବା ପାଇଁ, କିନ୍ତୁ ଏଇଠୁ ଆସିଲା ପରେ ଜାଣିଲି କି ଆମର ରାଷ୍ଟ୍ରପତି ଆଜି ଆସୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ମୁଁ କେବେ ଦେଖିନଥିଲି ତାଙ୍କୁ ଲାଇଭ୍, ଆଣ୍ଡ ଫାର୍ଷ୍ଟ ଟାଇମ୍ ଦେଖିବି ବୋଲି ମୁଁ ବହୁତ ଖୁସି ହେଇକି ଥିଲି, ଆଉ ବହୁତ ଏକ୍ସାଇଟମେଣ୍ଟରେ ବି ଥିଲି କି ସେ ଆସିବେ ଦୂରରୁ, ତାଙ୍କୁ ଟିକେ ଦୂରରୁ ମୁଁ ହାଇ କରିଦେଇକି ଖୁସି ହେଇଯିବି। ବଟ୍ ଅଧିକା କିଛି କମ୍ କିଛି ଏକ୍ସେପ୍ଟ କରିଥିଲି, ଆଣ୍ଡ ବହୁତ କିଛି ଅଧିକା ଏକ୍ସପେକ୍ଟେସନ୍ ରହିଗଲା। ତାଙ୍କେ ଏତେ ଦୂରରୁ ଚାଲି ଚାଲି 2 କିଲୋମିଟର ଦୂରରୁ ଖାଲି ପାଦରେ ଚାଲି ଚାଲି ଆସିଲେ ଆମ ଜଗତର ନାଥ ଜଗନ୍ନାଥଙ୍କୁ ଦେଖା କରିବା ପାଇଁ। ତାଙ୍କ ଭିତରେ ଯେତିକି କଷ୍ଟ ଅଛି, ଯେତିକି ଇଏ ଅଛି ସବୁ ଜଣାଇବା ପାଇଁ, ଜୀବନରେ ବହୁତ ସାରା ରାଷ୍ଟ୍ରପତି ଦେଖିଛି, କିନ୍ତୁ ଏମିତି ସିମ୍ପ୍ଲିସିଟି ଥିବା ଝିଅ, ଓଡ଼ିଆ ଝିଅ, ଏମିତି ଓଡ଼ିଆ ଝିଅ ମୁଁ ଆଜି ଯାଏଁ କେବେ ଦେଖିନଥିଲି। ଥ୍ୟାଙ୍କ ୟୁ ସୋ ମଚ୍ ମ୍ୟାମ୍, ୱି ପ୍ରାଉଡ୍ ଅଫ୍ ୟୁ। ନିଶ୍ଚିତ ସମସ୍ତେ ଆଜି ଖୁସିରେ କି ଖୁସିର ମୁହୂର୍ତ୍ତ ଆମେ ଆହୁରି ମଧ୍ୟ ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବା। ଆଜ୍ଞା, ହିନ୍ଦୀ ଆଉ ଓଡ଼ିଆ? ଓଡ଼ିଆ। ମହାମହିମ ରାଷ୍ଟ୍ରପତି ଆଜି ଆସିଲେ, ଅତି ନିକଟରୁ ତ ସମସ୍ତେ ଦେଖିଲେ, ଆପଣ ବି ଦେଖିଲେ, ଗୋଟେ କେବେ ଭାବିଥିଲେ ଜଣେ ରାଷ୍ଟ୍ରପତି ପ୍ରୋଟୋକଲ୍ ଭାଙ୍ଗିବେ, ଚାଲି ଚାଲି 2 କିଲୋମିଟର ଆସିବେ ସାଧାରଣ ଭକ୍ତଟିଏ ପରି, ଇଏ ଗୋଟେ ଅନୁଭୂତି? ଆଜ୍ଞା, ଏତେ ଆଜି ଆମକୁ ବହୁତ ଭଲ ଲାଗୁଛି, ଆଉ ଆମେ ବି ଏତେ ବାଟରୁ ଆମେ ଜୟପୁର ଆସିଛୁ, ଆଉ ଆସିବା ସାଙ୍ଗେ ସାଙ୍ଗେ କାଳିଆଙ୍କ ଆମର ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା ସାଙ୍ଗେ ସାଙ୍ଗେ ଆମେ ଆଜି ଓଡ଼ିଶା ଆମର ଦ୍ରୌପଦୀ ମୁର୍ମୁ ଆମର ଭାରତର ଯେ ରାଷ୍ଟ୍ରପତି, ତାଙ୍କୁ ବି ଦେଖିଲୁ। ତାଙ୍କର ଆସିବା ଯେଉଁ 2 କିଲୋମିଟର ଚାଲି ଚାଲି ଆସିଲେ, ତାଙ୍କର ଆଖି ଝଲଝଲ ହେଇଯାଉଥିଲା, ପାଣି ବହୁଥିଲା, ଆମେ ଲୋକମାନେ ଦେଖିବା ଆଗରୁ ବି ହେଉଥିଲା। ଯେଉଁ ଆଜି ଯେଉଁ ଚାଲି ଚାଲି ଆସିଛନ୍ତି, ଗୌରବ ଲାଗିଲା, ସେ କେହି ବି ଆଜି ପର୍ଯ୍ୟନ୍ତ କେହି ଏତେ ଦୂର ଚାଲି ଚାଲି ଆସିପାରିବେ ନାହିଁ, ଆଉ ବହୁତ ଭଲ ଲାଗିଲା ଯାହା ଆମେ ଯାହା ଅନୁଭବ କଲୁ, ଖୁସି ଲାଗିଲା। ମନ୍ଦାକିନି, ପ୍ରତିକ୍ରିୟା ଶୁଣୁଥିଲେ ସମସ୍ତେ ଗୋଟେ ଖୁସିର ମୁହୂର୍ତ୍ତ ବୋଲି କହୁଛନ୍ତି, କାହିଁକିନା କାହାର ଆଶା ନଥିଲା ମହିମାମୟ ରାଷ୍ଟ୍ରପତି ପ୍ରୋଟୋକଲ୍ ଭାଙ୍ଗିବେ, କ୍ୟାରକେଟ୍ ରହିଯିବ, ଚାଲି ଚାଲି ଆସିବେ। ନିଶ୍ଚିତ ଇଏ ଗୋଟେ ଅବିସ୍ମରଣୀୟ ମୁହୂର୍ତ୍ତ, ସ୍ୱର୍ଣ୍ଣିମ ଇତିହାସରେ ଲିପିବଦ୍ଧ ହୋଇକି ସବୁଦିନ ପାଇଁ ରହିଲା। ସାଧାରଣ ଦର୍ଶନ ପୁନର୍ବାର ଆରମ୍ଭ ହୋଇଯାଇଛି, ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ରତ୍ନ ସିଂହାସନରେ। ଅତ୍ୟନ୍ତ ଖୁସିର ଦିନ, ପୁରୀ ପାଇଁ ଗର୍ବର ମୁହୂର୍ତ୍ତ, ଏବଂ ତମାମ ସୁରକ୍ଷା ବ୍ୟବସ୍ଥା, 25 ପ୍ଲାଟୁନ୍ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ପ୍ରତ୍ୟେକଟି ସ୍ଥଳପଥ, ଜଳପଥ, ଆକାଶପଥରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ତାଳବଣିଆ ହେଲିପ୍ୟାଡ଼ଠୁ ଆରମ୍ଭ କରି ଶ୍ରୀମନ୍ଦିରର ପ୍ରତ୍ୟେକଟି ଜାଗା ବନ୍ଦ ରହିଥିଲା, ପ୍ରତ୍ୟେକଟି ଗଳି ବନ୍ଦ ରହିଥିଲା, କୌଣସି ଲୋକମାନେ ବିଶୃଙ୍ଖଳିତ ଆଚରଣ କରିନଥିଲେ। ସମସ୍ତ ଲୋକମାନେ, ଦର୍ଶକମାନେ, ପୁରୀବାସୀମାନେ ସମସ୍ତେ ଅହେତୁକ ସମର୍ଥନ ମଧ୍ୟ ଦେଇଥିଲେ, ଏବଂ ଆପଣ ଦେଖୁଛନ୍ତି ଯେଉଁ ରାଷ୍ଟ୍ରପତିଙ୍କ ସହିତ ଯେଉଁମାନେ ଆସିଛନ୍ତି, ସେମାନେ ମଧ୍ୟ ଯାଉଛନ୍ତି, ସେ ମହାପ୍ରଭୁଙ୍କ ଦର୍ଶନ କରି ଫେରୁଛନ୍ତି। ସେମାନେ ଆପଣ ପୁରା ଦୃଶ୍ୟ ଦେଖୁଛନ୍ତି, ଯେଉଁମାନେ ମହାମହିମ ରାଷ୍ଟ୍ରପତିଙ୍କ ସହିତ ଆସିଥିଲେ ବାୟୁସେନାର ଅଧିକାରୀମାନେ, ସେମାନେ ମଧ୍ୟ ଆସିଛନ୍ତି ଦର୍ଶନ କରି ଫେରୁଛନ୍ତି। ମୋଟାମୋଟି ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ବାୟୁସେନାର ଅଧିକାରୀମାନେ ଦର୍ଶନ କରିକି ଯାଉଛନ୍ତି। ନିଶ୍ଚିତ ଯେହେତୁ 3ଟା ବେଳେ ମହାମହିମ ରାଷ୍ଟ୍ରପତିଙ୍କର ପ୍ରତ୍ୟାବର୍ତ୍ତନ ସମୟ ରହିଛି, 3ଟା ବେଳେ ପୁନର୍ବାର ସେ ଶ୍ରୀମନ୍ଦିର କ୍ଷମା କରିବେ, ରାଜଭବନରୁ ସିଧାସଳଖ ତାଳବଣିଆ ହେଲିପ୍ୟାଡ଼କୁ ଯିବେ, ସେଠାରେ ପୁନର୍ବାର ପ୍ରତ୍ୟାବର୍ତ୍ତନ କରିବେ ସ୍ୱତନ୍ତ୍ର ବିମାନରେ। ଇଏ ନିହାତି ଭାବରେ ଆଜିର ଦିନଟି ଗୋଟିଏ ଖୁସିର ଦିନ, ଏ ଖୁସିର ମୁହୂର୍ତ୍ତ ସମସ୍ତେ ଅପେକ୍ଷା କରି ରହିଥିଲେ ମହାମହିମ ରାଷ୍ଟ୍ରପତିଙ୍କର ଟିକେ ଝଲକ ଦେଖିବାକୁ। ଆଜି ମହାମହିମ ରାଷ୍ଟ୍ରପତିଙ୍କୁ ଅତି ନିକଟରୁ ଦେଖିଛନ୍ତି, ବ୍ୟାରିକେଡ଼ ବାହାରୁ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଥିଲେ, ଯେଉଁମାନେ ଆସିପାରୁନାହାନ୍ତି ଶ୍ରୀମନ୍ଦିର, ସେମାନଙ୍କ ପ୍ରତିକ୍ରିୟା ନେଇଥିଲୁ, ସେମାନେ ମଧ୍ୟ ଆଜି ବେଶ୍ ଖୁସି ଅନୁଭବ କରୁଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସୁରକ୍ଷା ବ୍ୟବସ୍ଥାକୁ ଏତେ କଡ଼ାକଡ଼ି ମନ୍ଦାକିନି କରାଯାଇଥିଲା, କୌଣସି ବିଶୃଙ୍ଖଳିତ ଆଚରଣ ଦେଖିବାକୁ ମିଳିନଥିଲା। ପୁରା ଡଗ୍ ସ୍କ୍ୱାଡ୍, ବମ୍ ସ୍କ୍ୱାଡ୍ ଠାରୁ ଆରମ୍ଭ କରି 25 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ପୁରାପୁରି ମୁତୟନ ହୋଇଥିଲେ। ମନ୍ଦାକିନି, ନିହାତି ଭାବରେ ଆଲୋକ, ସବୁକିଛି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା, କାରଣ ଆମ ମାଟିର ଝିଅ ଯେହେତୁ ରାଷ୍ଟ୍ରପତି ହୋଇଛନ୍ତି, ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ପ୍ରଥମ ଥର ପାଇଁ ଆସିଥିଲେ ରାଷ୍ଟ୍ରପତି ହେବା ପରେ ଓଡ଼ିଶାକୁ, ଏବଂ ଶ୍ରୀଜୀଉଙ୍କ ଦର୍ଶନ ମଧ୍ୟ ସେ ଲାଭ କରିଛନ୍ତି। ଶ୍ରୀଜୀଉଙ୍କୁ ଯେତେବେଳେ ସେ ଦର୍ଶନ କରିଥିଲେ, ସେତେବେଳେ ଭାବବିହ୍ୱଳ ହୋଇଯାଇଥିଲେ, ତାଙ୍କ ଆଖିରୁ ଲୁହ ପଳାଇ ଆସିଥିଲା, କାରଣ ସେ ରାଷ୍ଟ୍ରପତି ହେବା ପରେ
जेतु श्रीजीवू प्रथम थर पर दर्शन करने आशा को एवं महाप्रभु किभली भाव में आशीर्वाद करतु से ही भिक्षा से कर जगन्नाथ निकट में महामहिम राष्ट्रपति मुझे भावनी कारण से केतबेले काउनसिलर केतबेले विधायक केतबेले मंत्री राज्यपाल और आज महामहिम राष्ट्रपति प्रथम महिला भाव आज मैंने महामहिम राष्ट्रपति हेला परे या पुरी प्रथम गस्त जगन्नाथ दर्शन करने से जो आम भक्त सालवे को जमी अनई प्रभु को दर्शन करने से कार्यक्रम से गाड़ी ओह्ल भक्त सालवे पीठ से दर्शन कर बाटर अर्धाशिनी मौसमी को दर्शन करते से चली चली उभय पार्श्व जो भक्त मैंने दर्शनार्थी मैंने अपेक्षा करते हाथ हल अभिनंदन प्रदान करश्चित रूपए श्रीक्षेत्रवासी देखी भारतवासी देखी यह एक स्मरणीय दिन बोली देखा सहित अने देखी निश्चित रूपए गर्व और गौरव विषय सेवायत सहित आलोचना करूँ से कहवा कथा आज महामहिम राष्ट्रपति तो सर्वोच्च पदर अलंकृत होती राष्ट्रपति तो महामहिम राष्ट्रपति कितु साधारण भक्त भाई मंदिर जाइंट साधारण भक्त भाई महाप्रभु को दर्शन कर सबकि साधारण भक्त भाया जहाँ सेवायत मैंने प्रतिक्रिया रखुते ये गोटे के खुशी कथ नहीं निश्चित रूपए यह खुशी कथ सी साधारण भक्त सी महामहिम राष्ट्रपति आसन में बस सत कितु मनरे अहंकार ना सी भाई निश्चित रूप में जड़े साधारण भक्त हिसाब से मंदिर को जी महामहिम राष्ट्रपति न कारण जेहेतु मु बड़दाण्ड में पाद दे श्रद्धावाली में पाद दे मुझे नीलचक्र पतित भवन दर्शन करवा जो पतित भवन दर्शन अर्णस्तंभ में जो मुंडिया मारी निश्चित रूपए यह स्मरण रक्त और भगवान जो मिलन निश्चित रूपए यह मन रिश्चित मदा कि साष्टांग प्रणाम होती अर्णस्तंभ निकट जिते बारे महाप्रभु को दर्शन करके 15-20 मिनट पर आसिले यही जगह आम जो जगह ठिया हुई जगह सेवायत और जिला प्रशासन तरफ महाप्रभु पट्टचित्र प्रदान करतापर से पंडित उत्कलमणि गोपबंधु दास जो प्रतिमूर्ति रही माल्यार्पण करते श्रद्धासुमन अर्पण करते केन्द्र शिक्षामंत्री श्रद्धासुमन अर्पण करते राज्यपाल प्रोफेसर गणेशलाल श्रद्धाजलि ज्ञापन करते निश्चित महामहिम राष्ट्रपति गस्त को नहीं आज सबुरी महल में बेस उत्साह प्रकाश पाई विशेषकर जो भक्त श्रद्धा मैंने श्रीमंदिर बाहर थे जो भक्त श्रद्धा मैंने लगातार अपेक्षा कर रही थे महामहिम राष्ट्रपति को देखा महाप्रभु दर्शन तो बंद रही है जेहतु महामहिम राष्ट्रपति सुरक्षा दृष्टि प्रशासन हूँ कि राष्ट्रपति भवन जो प्रोटोकल रही है जो दर्शन बंद रही से दर्शन बंद रहा विपुल समर्थन देखा मिलता क्या मन में किसी क्षोभ ना समस्ते स्वागत करते महामहिम राष्ट्रपति जातु महाप्रभु को दर्शन करूँ आज से अपेक्षार अंत घटी और महामहिम राष्ट्रपति अति श्रृंखलित भाव में महाप्रभु को दर्शन कर सानिध्य नहीं।